ଗୁରୁ ଭକ୍ତି। ପ୍ରବଳ ପ୍ରତାପୀ ଛତ୍ରପତି ଶିବାଜୀ ମହାରାଜଙ୍କ ଗୁରୁ ଥିଲେ ସମର୍ଥ ରାମଦାସ। ସେ ନିଜର ଅନେକ ଶିଷ୍ୟଙ୍କ ମଧ୍ୟରୁ ଶିବାଜୀଙ୍କୁ ଖୁବ୍ ଭଲ ପାଉଥିଲେ। କିନ୍ତୁ ଅନ୍ୟ ଶିଷ୍ୟମାନେ ଶିବାଜୀ ରାଜା ହେବା କାରଣରୁ ହିଁ ଗୁରୁ ଭଲ ପାଉଥିଲେ ବୋଲି ଭାବୁଥିଲେ। ଏକଥା ଗୁରୁ ରାମଦାସଙ୍କ କାନରେ ପଡ଼ିଲା। ସେ ଭାବିଲେ ଏଇ ଭ୍ରମ ଶିଷ୍ୟମାନଙ୍କ ମନରୁ ନିଶ୍ଚିତ ଭାବେ ଦୂର କରିବାକୁ ପଡ଼ିବ। ଦିନେ ସେ ନିଜ ପ୍ରିୟ ଶିଷ୍ୟ ଶିବାଜୀ ତଥା ଅନ୍ୟ ଶିଷ୍ୟମାନଙ୍କ ସହ ଜଙ୍ଗଲ ମଧ୍ୟରେ ଯିବା ସମୟରେ ରାତ୍ରି ହୋଇଗଲା। ରାତ୍ରି ହୋଇଯିବା କାରଣରୁ ସମୀପରେ ଥିବା ଏକ ଗୁମ୍ଫାରେ ସେମାନେ ରହିବାକୁ ବାଧ୍ୟ ହେଲେ। କିଛି କ୍ଷଣ ହୋଇଛି କି ନାହିଁ, ହଠାତ୍ ଗୁରୁ ରାମଦାସଙ୍କ ଉଦର ବ୍ୟଥା ଆରମ୍ଭ ହୋଇଗଲା। ଏହା ଦେଖି ଶିଷ୍ୟମାନେ କ'ଣ କରିବେ କିଛି ଭାବି ନ ପାରି ଚୁପ୍ ରହିଗଲେ। କିନ୍ତୁ ଶିବାଜୀ ଗୁରୁଜୀଙ୍କୁ ପ୍ରଶ୍ନ କଲେ, ଗୁରୁଦେବ, ଉଦର ପୀଡ଼ା ପାଇଁ କ'ଣ କିଛି ଔଷଧ ନାହିଁ? ସମର୍ଥ ରାମଦାସ ତୁରନ୍ତ ଉତ୍ତର ଦେଲେ, ଶିବା, ୟାର ଏକମାତ୍ର ଉପାୟ ହେଉଛି ମା ସିଂହିଣୀର ତାଜା ଦୁଗ୍ଧ। ଏହାକୁ ପାନ କଲେ ଉଦର ପୀଡ଼ା ଲାଘବ ହେବ। କିନ୍ତୁ ଏହା ଅତ୍ୟନ୍ତ ଦୁଷ୍ପ୍ରାପ୍ୟ। ସବୁ ଶୁଣିସାରି ଶିବାଜୀ ହଠାତ୍ ଗୁରୁଙ୍କୁ ଥିବା କମଣ୍ଡଳୁ ବାହାର କରି ମା ସିଂହିଣୀ ଖୋଜିବାକୁ ବାହାରି ପଡ଼ିଲେ। କିଛି ସମୟ ମଧ୍ୟରେ ଏକ ଗୁମ୍ଫା ମଧ୍ୟରୁ ମା ସିଂହିଣୀର ଗର୍ଜନ ଶୁଣି ସେଠାରେ ପହଞ୍ଚିଗଲେ। ଦେଖିଲେ ସାମ୍ନାରେ ମା ସିଂହିଣୀର ତା'ର ଦୁଇ ଶବକୁ ଧରି ଗଡ଼ପଡ଼ ହେଉଛି। ସାହସର ସହ ଶିବାଜୀ ଅତ୍ୟନ୍ତ ସମୀପକୁ ଯାଇ ହାତ ଯୋଡ଼ି ବିନୟପୂର୍ବକ କହିଲେ, ମା, ମୁଁ ତୁମକୁ ମାରିବାକୁ ଆସିନାହିଁ କିମ୍ବା ଏହି ଶବକୁ ନେବା ପାଇଁ ମଧ୍ୟ ଆସିନାହିଁ। ମା, ଗୁରୁଦେବ ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ତୁମ ଦୁଗ୍ଧ ବହୁ ଆବଶ୍ୟକତା ଅଛି। ସେ ସୁସ୍ଥ ହେଲା ପରେ ତୁମେ ମୋତେ ଭୋଜନ କରିପାର। ସିଂହିଣୀ ତାଙ୍କର ଗୋଡ଼କୁ ଚାଟିବାକୁ ଲାଗିଲା। ଏହି ମଉକା ଶିବାଜୀ ଛାଡ଼ିବାକୁ ଚାହୁଁନଥିଲେ। ସଙ୍ଗେ ସଙ୍ଗେ ସିଂହିଣୀର କୋଳରୁ ଅତି ଚାତୁର୍ୟର ସହ ଦୁଗ୍ଧ ବାହାର କରି ନେଇ ଗୁରୁଦେବଙ୍କ ପାଖରେ ଆସି ପହଞ୍ଚିଗଲେ। ଦୁଗ୍ଧ ଆଣିବାର ଦେଖି ଗୁରୁ ସମର୍ଥ ରାମଦାସ କହିଉଠିଲେ, ଧନ୍ୟ ଶିବା, ଶେଷରେ ତୁମେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଇଦେଲ। ଆରେ, ମୁଁ ତୁମ ସମସ୍ତଙ୍କର ପରୀକ୍ଷା ଯେ କରୁଥିଲି। ଉଦର ପୀଡ଼ା ତ କେବଳ ବାହାନା ଥିଲା। ଶିବା, ତୁମେ ଏହି ପରୀକ୍ଷାରେ ସଫଳ ହେଲ। ତୁମ ଭଳି ଏକ ନିଷ୍ଠ ଶିଷ୍ୟ ପାଇଁ ମୁଁ ଧନ୍ୟ ହେଲି।